ଜଗନ୍ନାଥଙ୍କ ମହିମା ତାଙ୍କ ଆଶୀର୍ବାଦରେ ଆପଣ ଖୋଲା ହେଉଛି। ତାଙ୍କ ଯଦି ଇଚ୍ଛା ନଥିଲେ କୌଣସି କାମ ସ୍ୱର୍ଗରେ ହୋଇପାରିବନି। ଆଚ୍ଛା, ନିଷ୍ପତ୍ତିକି କେମିତି ଦେଖୁଛନ୍ତି? ପୂର୍ବ ସରକାର ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ ଏ ସରକାର ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତି ସ୍ୱାଗତ କରିବେ? ପୁରା ସ୍ୱାଗତ ଜଣେଇବେ, ପୁରା ସ୍ୱାଗତ। ମନରେ କଣ ସବୁ ଚାଲିଛି? କାରଣ ଅନେକ କଥା ଥାଏ, ମହାପ୍ରଭୁଙ୍କର କେତେ ଦୁର୍ମୂଲ୍ୟ ରତ୍ନ ଥିବ ସମସ୍ତେ କୁହନ୍ତି। କପିଳେନ୍ଦ୍ର ଦେବଙ୍କ ଅମଳରୁ ଏ ରହି ଆସିଛି ଏବଂ ବିଭିନ୍ନ ଜାଗାରେ ରାଜାମାନେ ରାଜୁଡ଼ାମାନେ ଜୟ କରିକି ରତ୍ନ ଆଣିକି ରଖିଥାନ୍ତି, ଏ କଥା ମଧ୍ୟ ଆସେ। ଆପଣ ମଧ୍ୟ ପୂର୍ବରୁ ଏଗୁଡ଼ା ଶୁଣିଥିବେ, ତେଣୁ ମହାପ୍ରଭୁଙ୍କ ରତ୍ନ ସୁରକ୍ଷିତ ଥାଉ, ଏ କଥା ମଧ୍ୟ ମନରେ ଆସେ ସମସ୍ତଙ୍କର। ମୁଁ କହୁ ଜଗନ୍ନାଥଙ୍କ ସମ୍ପତ୍ତି ସବୁ ସୁରକ୍ଷିତ ଥାଉ, ଯେ କୌଣସି ଅବହେଳା ନ ହଉ ସେ ସମ୍ପତ୍ତିରୁ, କୌଣସି ମାନେ ଭକ୍ତ କୌଣସି ଇଏ ଲୋକ ମାନେ ନ ନଉଛୁ, ସମ୍ପତ୍ତି ସବୁ ସୁରକ୍ଷିତ ଥାଉ, ସେଇଟା ଜଗନ୍ନାଥଙ୍କ କାମରେ ଲାଗୁ। ଏତେ ଦିନ ଧରିକି ଖୋଲି ନଥିଲା, ମନରେ କଷ୍ଟ ହଉଥିଲା ନା ନାହିଁ? ଭାବାବେଗର କଷ୍ଟ ହଉଥିଲେ, ପୁରା ଆମକୁ ବାଧୁଥିଲା। 46 ବର୍ଷ ପରେ ଆଜି ଖୋଲା ହଉଛି, ମାନେ ଆମ ମାନେ ମନ ପୁରା ଆନନ୍ଦ। ମୁଁ ବାରିପଦାରୁ ଆଜି ଆସି ରତ୍ନ ମନ୍ଦିର ଖୋଲା ହବ ବୋଲି ଆସିଛି। ଆଚ୍ଛା, କେତେ ସମୟ ଅପେକ୍ଷା କଲେଣି? ଆଜ୍ଞା, ଅପେକ୍ଷା ମୁଁ ତ କଲିଣି, 2 ଘଣ୍ଟା ହେଲାଣି। ଠାକୁର ଏଇ ଦର୍ଶନ କରି ଠାକୁର ଆସି ସକାଳେ ପହଞ୍ଚି ଏଇଠି 2 ଘଣ୍ଟା ଅପେକ୍ଷା କଲେଣି। ଆପଣ ବି ସେଇଥିପାଇଁ ଅପେକ୍ଷା କରିଛନ୍ତି? ଜୟ ଜଗନ୍ନାଥ। ଆଜ୍ଞା, ରତ୍ନଭଣ୍ଡା ଖୋଲା ତ ଠିକ ଅଛି, ଖୁସି ଲାଗୁଛି, ବହୁତ ଦିନ ପରେ ଖୋଲା ହେଉଛି। କିନ୍ତୁ ଏତିକି କଥା ହେଲା, କ'ଣ ଘରର ମାଲିକ ନାହିଁ, ଘରଟାକୁ ଆସିକି ସେମିତି ଖୋଲିବାଟା ସେଇଟା କେତେ ଦୂର ପ୍ରଯୁଜ୍ୟ, ସେଇଟା କଥା ମଧ୍ୟ ଆପଣମାନଙ୍କ ମନରେ ରହୁଛି। କିନ୍ତୁ ଆଜ୍ଞା, ମହାଲକ୍ଷ୍ମୀଙ୍କର ଯୋଉ ଆଜ୍ଞା ନିଆଯାଇଛି, ସେଠୁ ମଧ୍ୟ ଆଜ୍ଞା ନିଆଯାଇଛି, ରତ୍ନ ଲୋକନାଥ ଦେବଙ୍କ ପାଖରୁ ମଧ୍ୟ ଆଜ୍ଞାମାଳ ନିଆଯାଇଛି, ସେଇଟା ଆଜ୍ଞାମାଳ ନିଆଯାଇଛି ସତ, ପବ୍ଲିକ ଜାଣିଲେ କ'ଣ? 400 କୋଟି 450 କୋଟି ଓଡ଼ିଆ ଜାଣିଲେ କ'ଣ? ସେମିତି ସେଇଟା କ'ଣ ହେଉଛି? ସେ ବର୍ତ୍ତମାନ ମନରେ ଗୋଟେ ସମସ୍ତଙ୍କର ପ୍ରଶ୍ନବାଚୀ ଗୋଟେ ଉଠୁଥିବ, ଯେ ଘରର ମାଲିକ ନାହିଁ। ଏଇ କିଛିଟା କଥା ମଧ୍ୟ ଗୋଟେ ରହିଯାଇଛି ଲୋକଙ୍କ ମନରେ, କିନ୍ତୁ ପ୍ରକୃତରେ ହେଉଛି ଯାହା ଭାବୁଛନ୍ତି ଲୋକ, କିନ୍ତୁ ପ୍ରକୃତ କଥା ହେଉଛି ଯେ ଆଜ୍ଞାମାଳ ଆସିକି ସମ୍ପୂର୍ଣ୍ଣ ପାରମ୍ପରିକ ବିଧିରେ ଶାସ୍ତ୍ରୀୟ ସମ୍ମତ ଭାବରେ ବିଭିନ୍ନ ପଣ୍ଡିତଙ୍କ ମତାମତ ନେଇ ବିଭିନ୍ନ ସେବାୟତଙ୍କ ସହିତ ଆଲୋଚନା କରି ପରିଚାଳନା କମିଟି ବୈଠକ ଏହାକୁ ପାରିତ କରି ମୋହର ମାରି ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆପଣ ଦେଖୁଥିବେ ଯେ ଏଠି ଅଗଣିତ ଭକ୍ତ ପ୍ରତୀକ୍ଷା କରିକି ରହିଛନ୍ତି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବ, କ'ଣ ଆସିବ ତା ଦେହରୁ ନିଷ୍କର୍ଷ, କେତେବେଳେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିବ, କ'ଣ ସବୁ ସମ୍ପତ୍ତି ବା କ'ଣ ସବୁ ରହିଛି, ଇଏ ତ ଏବେର ଜାଣିବା କଥା ନୁହେଁ, କିନ୍ତୁ ସମସ୍ତଙ୍କର ସୁରକ୍ଷିତ ରହିଛି ନା ନାହିଁ ତାକୁ ନେଇକି ପ୍ରଶ୍ନ ରହିଛି। ଏ ରତ୍ନ ସୁରକ୍ଷିତ ଥାଉ, କାରଣ ଅନେକ ସମୟରେ ଅଭିଯୋଗ କରୁଥିଲେ ଭକ୍ତ ଶ୍ରଦ୍ଧାଳୁମାନେ। ତେଣୁ ଦେଖୁଥିବେ ଆପଣ, ଇଏ ହେଉଛି ପୁରା ଚିତ୍ର ଯେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ 40 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟୁଛି ଏବଂ 46 ବର୍ଷ ପରେ ରତ୍ନ ଇନ୍ଭେଣ୍ଟୋରୀ ହେବ ମଧ୍ୟ, ତା ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ଯଦିଓ ପ୍ରାରମ୍ଭିକ ପର୍ଯ୍ୟାୟରେ ଇନ୍ଭେଣ୍ଟୋରୀ ହେବ ନାହିଁ ବା ରତ୍ନ ଗଣତି ମଣତି ହେବ ନାହିଁ, କିନ୍ତୁ ପ୍ରଥମ 2ଟି ପର୍ଯ୍ୟାୟ ଯେତେବେଳେ ଶେଷ ହେବ, ରତ୍ନଭଣ୍ଡାର ଭିତର ଖୋଲିବା, ଏବଂ ସିଫ୍ଟିଂର କାର୍ଯ୍ୟ ସରିବା, ଇନ୍ଭେଣ୍ଟୋରୀ କାମ ମଧ୍ୟ ହେବ, ତା ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହୋଇଛି ବୋଲି ଆଇନମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।